ବଦଳିବ ସରକାରୀ ସ୍କୁଲର ଚିତ୍ର, ମିଳିବ ଉନ୍ନତମାନର ଶିକ୍ଷା, ଏପରିକି ପାଠ ପଢ଼ିବା ପାଇଁ ରହିବ ସ୍ୱତନ୍ତ୍ର ଇ ଲାଇବ୍ରେରୀ। ବେସରକାରୀ ସ୍କୁଲ ଭଳି ସରକାରୀ ସ୍କୁଲରେ ଏଭଳି ସୁବିଧା ସୁଯୋଗ ଦେବା ପାଇଁ ଆଗକୁ ଆସିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଜିଲ୍ଲାର 30ଟି ସରକାରୀ ସ୍କୁଲ ଚିହ୍ନଟ ହୋଇଥିବା ବେଳେ ସିଏମ୍ସି ଅଞ୍ଚଳରେ ରହିଛି 11ଟି ସ୍କୁଲ। ଏହା ସହ ଖୁବ୍ ଶୀଘ୍ର ଏହି ସ୍କୁଲର ଭିତ୍ତିଭୂମି କାମ ଶେଷ ହେବ ବୋଲି କହିଛନ୍ତି ମୋ ସ୍କୁଲ ଅଭିଯାନର ଚେୟାରମ୍ୟାନ ସୁସ୍ମିତା ବାଗଚି। ମୁଁ ଏଥିପାଇଁ ପ୍ରଥମେ ତ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମମାନଙ୍କୁ ଯେଉଁ କହିଛନ୍ତି ଯେମିତି ଭାବରେ ଏଇ ଜିନିଷଟା ଆଗେଇ ନେବାକୁ, ତେବେ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ଏଇଟା ମୁଁ ମୋ ମତରେ ଆମର ୱାନ୍ ଅଫ୍ ଦ ବେଷ୍ଟ ପ୍ରୋଗ୍ରାମ୍ସ। ସ୍ମାର୍ଟ କ୍ଲାସ୍ ସାଙ୍ଗକୁ ଆନୁଷଙ୍ଗିକ ସୁବିଧା ସୁଯୋଗ ରହିଲେ ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲ ପ୍ରତି ଆକୃଷ୍ଟ ହେବା ସହ ଏବେଠାରୁ ପିଲାମାନଙ୍କ ମଧ୍ୟରେ ଆଗ୍ରହ ବୃଦ୍ଧି ପାଇଲାଣି ବୋଲି କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଅନ୍ୟପଟେ ବର୍ତ୍ତମାନ 11ଟି ସ୍କୁଲରେ ଏହି ବ୍ୟବସ୍ଥା କରାଯାଇଛି। ଆଗକୁ ଆହୁରି ଅଧିକ ସ୍କୁଲରେ ଏହି ସୁବିଧା ସୁଯୋଗ ମିଳିଲେ ବେସରକାରୀ ସ୍କୁଲ ଭଳି ସରକାରୀ ସ୍କୁଲକୁ ପିଲାମାନେ ଆସିବାକୁ ଆଗ୍ରହ ପ୍ରକାଶ କରିବେ। ତେଣୁ ଏହି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ପୁରାତନ ଛାତ୍ର ଓ ଶିକ୍ଷକ ଶିକ୍ଷୟିତ୍ରୀ। ଲାଇବ୍ରେରୀ ଇଜ୍ ଏ ମଷ୍ଟ ଫର୍ ଏନି ଏଜୁକେସନାଲ ଇନଷ୍ଟିଚ୍ୟୁସନ୍। ତ ସେଇଟା ଆଜି ଭାରି ଖୁସି ଲାଗୁଛି, ଗୋଟେ ସ୍ୱତନ୍ତ୍ର 1987 ବ୍ୟାଚ୍ ପିଲାମାନେ ଇଣ୍ଟରେଷ୍ଟ ନେଇଛନ୍ତି। ପଟ୍ଟନାୟକ ମ୍ୟାଡ଼ାମ୍ ଆମେରିକାରୁ ବହୁତ ସାହାଯ୍ୟ କରିକିରି ଏଇଟା ଉଦ୍ଘାଟନ ହେଇଛି। ଆଣ୍ଡ ମୋର ଓଭର ମୋ ସ୍କୁଲ ଅଭିଯାନ ଯେଉଁଟା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କରିଛନ୍ତି, ଏଇଟା ଗୋଟେ ବହୁତ ଫଳପ୍ରଦ। ଆମକୁ ଗୋଟେ ସୁଯୋଗ ମିଳିଲା ମୋ ସ୍କୁଲ ଅଭିଯାନରେ, ଯେହେତୁ ନମ୍ରତା ପଟ୍ଟନାୟକ ମ୍ୟାଡ଼ାମ୍ ପଇସା ପଠାଇଲେ, ତେଣୁ ଆମେ ସେଇ ପୁରୁଣା ଯିଏ ଖରାପ ଥିଲା କାଠ ଆଲମାରୀ ତାକୁ ସବୁ ଜଣକୁ ଦେଇ ମରାମତି କରି ଆହୁରି ନୂଆ ଲଗେଇ ପିଲା ଯେମିତି ଖୁସି ହେବେ ସେଇ ରୁମ୍କୁ ଯାଇ ପାଠ ପଢ଼ିବେ ସେଥିପାଇଁ ସବୁ ପ୍ରକାର ସୁବିଧା ଆମେ କରିଛୁ। କଟକର ରାଣୀହାଟ ହାଇସ୍କୁଲ, କାଳିବଜାର ସରକାରୀ ଉଚ୍ଚ ବିଦ୍ୟାଳୟ, ରେଭେନ୍ସା ବାଳିକା ସ୍କୁଲ ଭଳି 11ଟି ସ୍କୁଲ ରହିଛି। ଏହି ସମସ୍ତ ସ୍କୁଲର କାମ ସେପ୍ଟେମ୍ବର ମାସ ସୁଦ୍ଧା ଶେଷ କରାଯିବା ଲକ୍ଷ୍ୟ ରଖାଯାଇଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।